ଏ ଶାଶୁ ବୋଉ ଏଠି କଣ କରୁଛୁ ସବୁ ବସିକିରି ଏଠି? ଗୋଲାପ ଚାରା ଲଗାଉଛୁ। ଗୋଲାପ ଚାରା? ଗୋଲାପ ଗଛ ଯୋଉ ଲଗା ହେଇଥିଲା, ସେଟା କଣ ହେଲା ସବୁ ଯା? ସେ ଗଛ ଗଛ ହେଇଛି, ହନୁ ଖାଇ ଦଉଛି। ଏ ବର୍ତ୍ତମାନ ଏବେ ଚାରା ପଡୁଛି। ଆଉ ଚାରା ପଡୁଛି ଯେ ଏଇଟା କୋଉ ଭଳି ଭାବରେ କାଇଁ ଲଗାଉଛ, ଟିକେ କହିଲ ଟିକେ ଫାଷ୍ଟ। ଓଇ, ଗୋଲାପ ଗଛ ଚାରା ଲଗାଲି କାଇଁ, ଟିକେ କହିଲ ଟିକେ କେମିତି ଲଗାଉଛ? ମୁଁ ଏଟା ୟୁଟ୍ୟୁବ ଦେଖି ଲଗେଇଛି। ଦେଖିଆ, ହେଲେ କହିବ ତତେ। କହୁଥିଲେ ନାଇଁ କଥା କଥା ଦେଖ। ଆଲବେରା, ରସୁଣ ଆଉ ମାଟିରେ ପାଣି ଦେଇକିରି ବାଲ୍ଟିରେ ଲଗା ହଉଛି। ତ ଏଇଭଳି ଭାବରେ ଲଗେଇଲେ କଣ ଗଛ ହେଇଯିବ? ଲଗଉଛି ତ ନୂଆ ପ୍ରୋସେସରେ। ଶାଶୁ ପୂଜା, କେଡେ ସୁନ୍ଦର ଭାବରେ ଲଗାଉଛ ତ। ବାଲ୍ଟିରେ ଲଗେଇଲେ କଣ ହବ? ବାଲ୍ଟିରେ ତ ସାଇଜ ହବନି। ବାଲ୍ଟିରେ ଗଛ ହେଲେ ଗଛ ହେଲେ ତମେ ଚେର ହେଇଯିବ। ଚେର ହେଲେ ତମେ ନେଇକି ଯୋଉଠି ଲଗେଇଲେ ହବ। ଏ ଗୋଲାପ ଫୁଲ ସେ ସବୁ କୋଉଠୁ ଆଣିଲ? କେତେ ସବୁ ଗୋଲାପ ପାଖୁଡା ଯା। ଏ ବୋଉ, ଏ ଗୋଲାପ ପାଖୁଡା ଯା ସବୁ କୋଉଠୁ ଆଣିଲୁ? ଆଉ ରବି ପିଇସା କାର ବରଯାତ୍ରୀରେ ଯାଇଥିଲେ। ସେଇଠୁ ଫୁଲ ଫୁଲ ଧରିକି ଆଇଲେ। ମୁଁ ଦେଖିବା, ଗଛ ଗଛ ଲଗେଇବା, କେତେ କେତେ ସୁନ୍ଦର ଫୁଲ ଦେଖାଯାଉଛି। ଏ ଗୋଟେ ନୂଆ ଗୋଟେ ପ୍ରଣାଳୀ କରାହଉଛି। ବୋଉ ଯା ମାନେ ୟୁଟ୍ୟୁବ ଦେଖିକିରି ଗୋଲାପ ଗଛ କେମିତି ଲଗାଉଛନ୍ତି, ସେଇ ଟାଇପର ଏବେ ପ୍ରୋସେସ ଚାଲୁଛନ୍ତି। ଦେଖନ୍ତୁ, ଗୋଲାପ ଗଛ ହେଇଗଲା। କିନ୍ତୁ ଗୋଲାପ ଗଛ ହେଇସାରିଲା ପରେ ତାକୁ ପୁରା କଭର କରିସାରିଲାଣି। ଏଇ ଟାଇପର କଭର କଲେ ସେ ଗୋଲାପର କଢ ଟାଇପର ବାହାରିବ। ତ ବାହାରି ସାରିଲା ପରେ ଜଣା ପଡିବ ସେ କୋଉ ଭଳି ଭାବରେ ଗଛ ହଉଛି। ମୁଁ ଲଗେଇଥିଲି, ଗଛ ବଞ୍ଚିଛି। କେବେ ଲଗେଇଥିଲ? ମୁଁ 20 ଦିନ ତଳେ ଲଗେଇଥିଲି ଗଛ। ଗଛ ଗଛ ହେଇଯାଇଛି। ଏ ଯୋଉ ସେଦିନ ଦେଖୁଥିଲୁ ସେଇଟା? ତ ଦେଖନ୍ତୁ, ଚାଲନ୍ତୁ ଦେଖିବା ଯେ ଫାର୍ଷ୍ଟ ଟାଇମ୍ ମାନେ ଗୋଲାପ ଗଛ ଲଗେଇ ସାରିଲାଣି ଆଉ ତା ଚାରା ବି ହେଇଛି। ତ ଚାଲନ୍ତୁ ଦେଖେଇଦେବି ମାନେ କୋଉ ଭଳି ଭାବରେ ହେଇଛି। ବାରିପଟେ ଯାଇକିରି ବୋଉ ଏସବୁ ଧନିଆ ପତ୍ର ସବୁ ତୋଳିକି ଆଣି ସାରିଲାଣି। ଏ ବୋଉ, ଧନିଆ ପତ୍ରଟା କଣ କରୁ? ଧନିଆ ପତ୍ର ତରକାରୀ ପକେଇବା ଆଉ ଚଟଣି କରିବା। ଶାଶୁ ଉପରେ ବୋହୁ ପକଉଛି ଗୋଲାପ ଫୁଲ। ହଁ, ଭଲ। ଭଲ। ଭଲ ଭଲ। ମୁଁ ମେଥି ମେଥି ଶାଗ କରିଛି। ମେଥି ଶାଗ ଦେଖ, ଆଜି କେତେ ତୋଳିଛି ଶାଗ ଦେଖ। କାଇଁ ଦେଖିବା। ବୋଉ ମେଥି ଶାଗ ସବୁ ତୋଳିକି ଆଣିଛି, ଦେଖନ୍ତୁ। ମେଥି ଶାଗ। ବାଡିରେ ବୋଉ କେତେ ସୁନ୍ଦର ମେଥି ଶାଗ ମାନେ ସବୁ ଲଗେଇଥିଲା, ତୋଳିକି ସବୁ ଆଣିଛି। ଆଉ ଏଠି ମେଥି ମେଥି ଗଛରେ ପଡୁଛି। ତ ଏଇ ସବୁ ଜିନିଷ ବୋଉ କଲରା ଲଗେଇଛି, ବୋଇତାଳୁ ଲଗେଇଛି ଆଉ ସଜନା ଗଛ ଲଗେଇଛି। କିନ୍ତୁ ସଜନା ଗଛ କିଛି ମାନେ ପତ୍ର ଫତ୍ର ନାହିଁ, ସବୁ ମାଙ୍କଡ଼ ଖାଇଦେଇଛି। ହନୁ ମାଙ୍କଡ଼ ଖାଇଦେଇଛି। ବୋଉ କୋଭଳି ଭାବରେ ସେ ଚାରା ଲଗେଇଛି ଆଉ ମୁଁ ଆପଣ ସମସ୍ତଙ୍କୁ ଦେଖିଲେ ମାନେ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଇଠି ବୋଉ ଏଠି ମର୍ଚ ତୋଳି ପକେଇଛି। ଆଉ ଇଏ ହେଉଛି ସେଇ ଅପରାଜିତା ମାନେ ଗଛ। ଫୁଲ ନାହିଁ, କିନ୍ତୁ ନର୍ମାଲ ଗଛ ଏବେ ହେଇଛି। ଫୁଲ ଆସିଲେ ଆପଣଙ୍କୁ କେବେ ବି ବାସ ଗୋଟେ ଭିଡ଼ିଓ ଦେଖେଇଦେବି। ଇଏ ହେଉଛି ସେ ରଜନୀଗନ୍ଧା ଆଉ ଇଏ ହେଉଛି ସେ ଡାଳିମ୍ବ। ବାରିପଟେ ବୋଉ ମାନେ ବଢ଼ିଆ ବଢ଼ିଆ ମାନେ ଛୋଟ ଛୋଟ ଗଛ, ଶାଗ ଟାଇପ୍ର ଗୋଟେ ଲଗେଇଛି। ତ ଚାଲନ୍ତୁ, ମୁଁ ତାକୁ ପଚାରି ଏଇଟା କି କି ଗଛ ଆଉ କୋଉଭଳି ଭାବରେ ସେ ଲଗେଇଛି। ବୋଉ, ଏ ସବୁ ଗଛ ତୁ ଲଗେଇଛୁ, ଏଇଟା କଣଟା? ଧଳା ଗୋଲାପ। ଏଇଟା ଧଳା ଗୋଲାପ। ଯେ ମାଙ୍କ ହନୁ ଖାଇଦଉଛି ଯାଇକିରି। ହଁ ହଁ ଏବେ ଧନିଆ ମରିଚ ଗଛ। ତ ସାଙ୍ଗମାନେ ଦେଖନ୍ତୁ, ବୋଉ କେଡ଼େ ସୁନ୍ଦର ଭାବରେ ଧନିଆ ପତ୍ର ଲଗେଇଛି, ମାନେ ବିନା ପିଢିଆ। ବିନା। ବିନା ପିଢିଆ, ବିନା ସାରରେ ମାନେ କେଡ଼େ ସୁନ୍ଦର ଭାବରେ ଧନିଆ ପତ୍ର ହେଇଛି। ମେଥି ଏଠି ଶାଗ। ଦେଖନ୍ତୁ, ମେଥି ଶାଗ ହେଇଛି। ତାପରେ ଏଇଠି ପିଆଜ ନାଡ଼ ନଗା ହେଇଛି, କିନ୍ତୁ ପିଆଜ ନାଡ଼ ସେମିତି ବାସ୍ ତଳେ ପଡ଼ିକିରି ନା ଖତ ସିନା ହଉଛି, କିନ୍ତୁ ଆମେ ଖାଉନୁ ସେଟା। ତ ଦେଖନ୍ତୁ, ଏଇଠି ମାନେ ବିଭିନ୍ନ ସେବତୀ ଫୁଲ ହେଲା, କେଡ଼େ ସୁନ୍ଦର ଭାବରେ ଦେଖାଯାଉଛି। ବୋଉ, ଆଉ କଣ କଣ ଲଗେଇଛୁ ଫାଷ୍ଟ ଟିକେ ମତେ ଟିକେ କହନ୍ତି। ଦେଖ, ପଣସ, କଷି ପଣସ ହେଇଛି। କଷି ପଣସ ହେଇନି ବର୍ତ୍ତମାନ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ସବୁ ପଣସ ପଳି ଆସିଲାଣି। ତଳକୁ। ତ କେଡ଼େ ସୁନ୍ଦର ଦେଖାଯାଉଛି ପଣସ। ହାତ ମାରେନି। ଏ ତମେ ହାତ ମାରନ, ଏ ହାତ ମାରିଲେ ସେଇଟା ଆଉ ବଢିବନି ଆଉ। କଷି ପଣସ ଆମ ବାରି ବାରି। ଦେଖନ୍ତୁ, ଆମ ମାନେ ବାରିପଟେ ପିଓର ନ୍ୟାଚୁରାଲ ଆଉ ପଣସ ହେଇଛି, ମାନେ ବିନା ସାରରେ। ଦେଖନ୍ତୁ, କେଡ଼େ ବଡ଼ ଗଛ, ମାନେ କଷି ଟାଇପର ପଡ଼ିଛି, ବହୁତ ସୁନ୍ଦର ଦେଖାଯାଉଛି। ନଡ଼ିଆ ଗଛରେ ମଧ୍ୟ ନଡ଼ିଆ ହେଇଛି। ନଡ଼ିଆ ବି ଫଳିଛି, କେଡ଼େ ସୁନ୍ଦର ଦେଖା। ଦେଖନ୍ତୁ, ମୁଁ ଆପଣ ସମସ୍ତଙ୍କୁ ଜୁମ୍ କରି ଦେଖେଇ ଦଉଛି, ବଢ଼ିଆ ଦେଖାଯାଉଛି। ଆମ ବାଡ଼ିରେ ସବୁ କିଛି ଅଛି। ସମସ୍ତଙ୍କୁ କହୁଥିଲି ମାନେ ବୋଉ ଯୋଉ ଗୋଲାପ ଗଛ ଲଗେଇଛି, ତ ଚାଲନ୍ତୁ, ତାର ଗୋଟେ କଢ଼ ଆସିଲାଣି। ସେ କଢ଼ ମୁଁ ଆପଣ ସମସ୍ତଙ୍କୁ ଦେଖାଉଛି କୋଉ। ଦେଖନ୍ତୁ, ଏଇ ହେଉଛି ସେଇ ମାନେ ଗୋଲାପ ଗଛ ଲାଗିଥିବା ସେ କଢ଼। ମାନେ ପୁରା ୟୁଟ୍ୟୁବ ଦେଖିକିରି ମାନେ ଏଇ ଟାଇପର ଭାବରେ ଲଗେଇଛନ୍ତି। ଦେଖନ୍ତୁ, ଗଛ। ଛୋଟ ଛୋଟ ମାନେ ତାର ଶାଖା ପ୍ରଶାଖା ହେଲାଣି, କିନ୍ତୁ ୟାକୁ ଏ ପ୍ଲାଷ୍ଟିକ ମାଧ୍ୟମରେ ଢାଙ୍କୁଣୀ କରି ରଖାଉଛି, କାହିଁକିନା ମାଙ୍କଡ଼ ଆସିଲେ ପୁରା ପତ୍ର ଫତ୍ର ସବୁ ଖାଇଦେଉଛି। କେତେ ସୁନ୍ଦର ଭାବରେ ହେଇଛି। ଆଉ ବୋଉ ଏଇଠି ରଖିଛି। ଆପଣ ଦେଖୁଥିବେ, ଏଇ ସବୁ ବାଲି ଅଛି, କିନ୍ତୁ ଦେଖନ୍ତୁ, ଏଇ ହେଲା ସେ ମେନ୍ ଜିନିଷ, ଯାହାକି ଅଦା। ଅଦା ବାଲି ଭିତରେ। ଏଠି ବାଲି ଭିତରେ ଅଦା ମିନିମମ୍ 3-4 କିଲୋ ହବ ଆସ ପୋତା ହେଇକି ରଖା ହେଇଛି। ବାଡ଼ିରେ କିଛି ସବୁ କିଛି ପୋଦିନା ପତ୍ର, ଧନିଆ ପତ୍ର ଆମେ ଚଟଣି କରି ଖାଉଛୁ। ଆଉ ସବଜିରେ ମଧ୍ୟ ପଡୁଛି। ଲଗେଇଛି ଦେଖେ, ଧନିଆ ଯା କେତେ ସୁନ୍ଦର ହେଇଛି ଦେଖେ। ହଁ, ବଢିଆ ସୁନ୍ଦର ସାଇଜ ଭାବରେ ହେଇଛି। ଧାଡ଼ି ଧାଡ଼ି ଲଗେଇଛି। ପୁରା ଧାଡ଼ି ଧାଡ଼ି ଲଗା ହେଇଛି। ଧାଡ଼ି ଧାଡ଼ିକି ଲଗା ହେଇଛି। ମୁଁ ଆଉ କ'ଣ କ'ଣ ସବୁ ଲଗେଇଛୁ? ଆଉ ବାରିପଟରେ ଲାଗିଛି ଧନିଆ, ମେଥି ସବୁ ଲାଗିଛି, ଆଉ କଲରା, ବୋଇତାଳୁ ସବୁ ଲଗେଇଛି ବାରିପଟେ। ଗଛ ହଉଛି, ହେଲେ କ'ଣ ମାଙ୍କଡ଼ ଖାଇଦଉଛି, ଗାଈ ଗୋରୁ ଦଳା ଚକଡ଼ା କରିଦଉଛି। ହେଲେ ଜଗିବାକୁ ଟିକେ ପଡୁଛି। ଆଉ କ'ଣ କରୁଛୁ ପିଆଜ ନାଡ଼? ଆ ଆମର କିଏ ଖାଉନୁ। କ'ଣ କରୁଛୁ ପିଆଜ ନାଡ଼? ଆମେ କିଏ ଖାଉନୁ। ଗଛ ଉପୁଡ଼େଇ ଦେ। ଆମର ବ୍ରହ୍ମପୁର କୁମାର ଲୋକ, ଆମ ପିଆଜ ରସୁଣ ଖାଉନୁ। ଆଉ ଶାଗ ବି ଆମେ ଖାଉ। ଦେ, ସବୁ ଉପୁଡ଼େଇ ଦେ। ବାଇ ତା ଉପରେ ତ ମେଥି ଦାନା ପକେଇବା ଆଉ ସାଇଜ ଗଛ ହବ। ମାଟି ତଳେ ସବୁ ପକେଇ ଦେ, ପଚ ହେଇଯିବ ସବୁ, ସାର ମିଳିବ। ଶାଶୁ ବୋଉ ଯାକ କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ କମ୍ପିଟିସନ ଚଲେଇଛି। ସେ ପିଆଜ ନାଳ ଉପୁଡଉଛି, ମାନେ ମାଟି ତଳେ ପୋତିବା ପାଇଁ। ତ ଏଇଠି ବୋଉ ଏଇଠି ଧନିଆ ପତ୍ର ଉପୁଡୁଛି ଆଉ ପୁଦିନା ଶାଗ, ପୁଦିନା ପତ୍ର, ଭୁଲ କହିଲି, ପୁଦିନା ପତ୍ର ସେ ଉପୁଡଉଛି। ଦେଖନ୍ତୁ, ସବୁ ଚଟଣି ହବ ବାସ୍। ଆଜି ବଢିଆ ମଜା ଲାଗିବ ଖାଇବା ପାଇଁ। ପିଆଜ ନାଡ଼ ଯାକ ଉପୁଡେଇ ଯାଇଗଲେ ପୁରା ସାଇଜ କରି ଖୋଳିକିରି ଆଉ ମେଥି ଦାନା ପଡିବ। ଆଉ ମେଥି ଦାନା ସବୁ ଯାକ ପକେଇତେ ବହୁତ ଭଲ ହବ। ମେଥି ଶାଗ ଖାଇବାକୁ ଭଲ, ଦେହକୁ ଭଲ। ଦେହ ପ୍ରତି ଭଲ। ହୁଁ, ଏ ପିଆଜ ନାଳ ଯାକ କଣ କରିବ ନା ମାଟି ଖୋଳି ପୋତି ଦେବା। ମାଟି ଖୋଳି ପୋତି ଦେବା। କିଛି ପିଆଜ ହବନି, ଖାଲି ପଚ ହେଇଲାଣି ସବୁ। କିଛି ନାହିଁ। ପିଆଜ ଅଛି। ହଁ, କୋଉଟା ଅଛି? ଚେର ଦାନା। ମାଙ୍କଡ଼ ଆଇଲେ ଖାଇଦ। ଟିକେ ଟିକେ କରି ପୋତି ଦେବା। ଏଇଟା ସାର ହେଇଯିବ। ହଉ, ଗଛକୁ ସାର ଭଲ ମିଳିବ। ସାଙ୍ଗମାନେ, ଆମ ଭିଡ଼ିଓ ଆପଣ ସମସ୍ତଙ୍କୁ କେମିତି ଲାଗିଲା? ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆହୁରି ନୂଆ ନୂଆ ଭିଡ଼ିଓ ମୁଁ ଆପଣ ସମସ୍ତଙ୍କୁ ଆଣିବାକୁ ବହୁତ କୋସିସ କରିବି। ରହୁଛି, ଜୟ ଜଗନ୍ନାଥ।